ଦେଖିବେ ଆଜିକାର କାରନାମା। ଏଇଟା ମୋ ଝିଅ, ସିଏ ଆଜି କିଛିଟା ଅନଲାଇନ୍ରେ ଆସିଥିଲା କିଛି ପ୍ରଡ଼କ୍ଟ ଯେଉଁଟା ମୁଁ ମୋ ପାଇଁ ମଗେଇଥିଲି। ଆଉ ମୁଁ ତାକୁ ଆରାମସେ ରଖିଦେଇଥିଲି ଥାକରେ, କିନ୍ତୁ ତା କାରନାମା ଦେଖନ୍ତୁ। ସିଏ ଆସି ମୋତେ ଡାକି କହୁଛି, ମାଆ ଏସବୁ ଜିନିଷ କ'ଣ? ମୁଁ ଖୋଲି ପାରିବି ନା? ମୁଁ ଯେତେବେଳେ ତାକୁ ହଁ କହିଦେଇଛି ଯେ ନାଇଁ ହଁ ତୁମେ ଖୋଲିପାରିବ ବୋଲି, ତ ସିଏ କ'ଣ କରିଛି ନା ଗୋଟେ ଗୋଟେ ଜିନିଷ ଖୋଲିକି ତାକୁ ବହୁତ ବଢ଼ିଆ ଲାଗିଛି। ଆଉ ଭଲ ତ ଲାଗିଛି, ତା ସହିତ ସିଏ କହିଲା ମୁଁ ଟ୍ରାଏ ବି କରିବି। ମୁଁ ତାକୁ କହିଲି ଯେହେତୁ ତୁମେ ଛୋଟ ପିଲା, ତ ତାକୁ ତୁମେ ବେକରେ ପକାଇ ପାରିବ, କିନ୍ତୁ କାନରେ ତାକୁ ପିନ୍ଧି ପାରିବନି। କିନ୍ତୁ କହିଲା ନା ମୁଁ ମୋ କାନରେ ବି ପିନ୍ଧିବି। ତ ଦେଖନ୍ତୁ ସିଏ ବର୍ତ୍ତମାନ କାନରେ ବେକରେ ପିନ୍ଧିକିରି ସିଏ ତା'ର ଶୋ କରଉଛି। ଆଉ ମୁଁ ମନା କଲା ପରେ ବି ଆଉ ସେ ସବୁ ଜିନିଷ ଯାହା ତ ପିନ୍ଧିଲା, କିନ୍ତୁ ତାପରେ ବି ସିଏ କହୁଛି ନା କ'ଣ ଏସବୁ ଯେତିକି ସବୁ କିଣା ହେଇଛି ମା ମୋ ପାଇଁ କିଣିଛ ନା ତୁମେ? ମୁଁ କହିଲି ନା ମୁଁ ୟୁଜ୍ କରିବି। କିନ୍ତୁ ଦେଖନ୍ତୁ ସେ କହିଲା ନା ନା ଏ ଯେତିକି ସବୁ ଅଛି ନା ମା ମୁଁ ପିନ୍ଧିବି, ମୁଁ ମୋ ଡ୍ରେସ୍ ସହିତ ପିନ୍ଧିବି, ନୂଆ ଡ୍ରେସ୍ ସହିତ ପିନ୍ଧିବି, ମୋ ଲେହେଙ୍ଗା ସହିତ ପିନ୍ଧିବି। ସବୁ ଜିନିଷ ତ ମୋ ଡ୍ରେସ୍ ସହିତ ମ୍ୟାଚିଂ ହେଇଛି, ତ ତୁମେ କାହିଁକି ପିନ୍ଧିବ? ତେବେ ମୁଁ ଯେତେବେଳେ ତାକୁ କହିଲି ଏଇଟା ତ ମୁଁ କିଣିଛି, ତ ମୁଁ ପିନ୍ଧିବି ନା। ତ ହଉ ଠିକ୍ ଅଛି, ଯଦି ତୁମେ ପିନ୍ଧିବ ତାହେଲେ ମୋତେ କେତେବେଳେ ଯଦି ମାଗିବ ମୁଁ ତୁମକୁ ଦେଇଦେବି। କିନ୍ତୁ ସିଏ ମୋତେ ବୁଝେଇଲା, କହିଲା ନା ମା ମୁଁ ରଖି ନେଉଛି, ଯଦି ତୁମର କେତେବେଳେ ଦରକାର ହେବ ତୁମେ ମନ ଦୁଃଖ କରିବନି, ମୁଁ ତୁମକୁ ଦେଇଦେବି ପିନ୍ଧିବା ପାଇଁ। ଆଉ ତୁମେ ମୋତେ ମାଗିକି ନେବ ଆଉ ପିନ୍ଧିପାରିବ। ମୁଁ କହିଲି ତେବେ କ'ଣ ଏସବୁ ଜିନିଷ ଗୋଟେ ବି ମୋତେ ଦେବନି? କହିଲା ନା ଯେ ନା ନା ମୁଁ ରଖିନେବି, ତୁମେ ତୁମର ଯେତେବେଳେ ଦରକାର ହେବ ମୋତେ ମାଗିବ, ତୁମେ ପିନ୍ଧିପାରିବ, ମନ ଦୁଃଖ କରିବନି। ମୁଁ ତୁମ ସହିତ ସେୟାର କରିନେବି, ଥରେ ତୁମେ ପିନ୍ଧିବ, ଥରେ ମୁଁ ପିନ୍ଧିବି। ଆଉ ବହୁତ ବଢ଼ିଆ ହେଇଛି ଜିନିଷ। ଆଉ ଖାଲି ଏତିକି ଏମିତି କହିକିରି ମୋତେ ସିଏ ବୁଝେଇଦେଲା। ମୁଁ ତା କଥା ଶୁଣିକି ସକ୍ ଯେ ମୁଁ କ'ଣ ତାକୁ କିଛି କହିବି। ସିଏ ମୋତେ ବୁଝଉଛି ଯେ ଜିନିଷ ତ ବହୁତ ବଢ଼ିଆ ହେଇଛି, ଆଉ ଜିନିଷ ଯେହେତୁ ମୋ ଡ୍ରେସ୍ ସହିତ ମ୍ୟାଚିଂ ହେଉଛି, ସେଇଥିପାଇଁ କି ସବୁତକ ଯେତିକି ଆସିଛି ସେ ସବୁ ଜିନିଷ ସିଏ ତା ଦାୟିତ୍ୱରେ ରଖିବ। ଆଉ ଯେତେବେଳେ ମୋତେ ଦରକାର ହେବ ମୁଁ ତାକୁ ମାଗିବି ଯେ ନା ମା ମୋତେ ଦିଅ ଆଉ ମୁଁ ପିନ୍ଧିବି। ଆଉ ଛୋଟ ପିଲା, ତାକୁ ତ କିଛି କହିବି ହେବନି, ତାଙ୍କ ଖୁସିରେ ଆମେ ଖୁସି ହେବା ଦରକାର। ତ ଦେଖନ୍ତୁ ସିଏ ତ ବହୁତ ଖୁସି ଅଛି, ତା ଖୁସି ଦେଖି ମୋତେ ବି ଭଲ ଲାଗୁଛି। ତ ତା କଥାରେ ମୁଁ ରାଜି ବି ହେଇଯାଇଛି, ଆଉ ତା ଖୁସିରେ ମୁଁ ବି ଖୁସି।